ये ସୁନ୍ଦରଗଡ଼ କୋଇଡ଼ା ଇଏ ଆଦିତ୍ୟ ବିର୍ଲା କଲୋନୀ ପାଖରେ ଏହି ହରିଣକୁ ଆଦିବାସୀ ଲୋକମାନେ ଜଙ୍ଗଲରେ ରୁହନ୍ତି ଯେଉଁମାନେ ସେମାନେ ତୀର ମାରି ଦେଇଥିଲେ। ସେମାନେ ତ କେଉଁଠି ଲୁଚି ପଡ଼ିଛନ୍ତି, କିନ୍ତୁ ହରିଣଟି ଜୀବନ ବିକଳରେ ରାସ୍ତାକୁ ପଳେଇ ଆସିଛି। ରାସ୍ତାରେ ପଳେଇ ଆସିବା ଫଳରେ ତାକୁ ଶିକାର କରିପାରିନାହାନ୍ତି ଠିକ୍ସେ। ତ ତାକୁ ଆମେ ସବୁ ସ୍ଥାନୀୟ ଲୋକମାନେ ମିଶିକିରି ଷ୍ଟାଫ୍ ମିଶିକିରି ତାକୁ ମେଡ଼ିକାଲ ପଠାଇବୁ। ଏବେ ଇଏକୁ ଫୋନ୍ କରାଯାଇଛି, ସେ ଆସୁଛି ନେବା ପାଇଁ। ବର୍ତ୍ତମାନ ଇଏ ଚିତ୍ତରଞ୍ଜନ ଆସିଛି ଆମର ଷ୍ଟାଫ୍, ସିଏ ନେଇକିରି ପାଣି ପିଏଇବ ହରିଣକୁ। ସେ ଡରରେ ପିଉନି ପାଣି, ସେ ଡରୁଛି କାହିଁକିନା ତା'ର ବ୍ଲଡ଼ ବାହାରୁଛି। ତଳ ପଟ ଦେଇକି ସେ ତୀର ମାରିଛନ୍ତି ତାକୁ। ଜୟ ଜଗନ୍ନାଥ, ଭଲ ହେଇଯାଉ। ମିଡ଼ିଆ ବାଲା ବି ଆସିଛି, ସମସ୍ତେ ତାକୁ ଜବରଦସ୍ତି ପାଣି ପିଇବାକୁ ଚେଷ୍ଟା କରୁଛନ୍ତି, ସେ ପିଉନାହିଁ। ଦେଖନ୍ତୁ କେମିତି ସେ ଡରରେ ପାଣି ପିଉନି। ତା ମୁହଁଟାକୁ ଟିକେ ପାଣି ଭିତରେ ବକେଟ୍ରେ ଦେଖେଇଛନ୍ତି, କିନ୍ତୁ ପିଉନାହିଁ, ସେ ଡରୁଛି।